ଓଁ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ବିଶେଷ ଭାବରେ ଆମେ ଏଠି କହିବା କି ଏ ଭିଡ଼ିଓରେ ଆମେ ବିଶେଷ ରୂପରେ ଆପଣମାନଙ୍କୁ କହିବୁ, ଆଗାମୀ ଏ 3 ଦିନର ସମୟ ଅବଧିରେ ଆପଣଙ୍କ ଜୀବନରେ ପୁରା ଚାର ଚାନ୍ଦ ଲାଗିବାକୁ ଯାଉଛି। ଆପଣଙ୍କ ପାଇଁ ଯଦି ବିଶେଷ ଭାବରେ କହିବୁ, କିପରି ଏ ସମୟ ରହିବ, କେଉଁ ସବୁ ଜିନିଷରେ ଆପଣଙ୍କୁ ବିଶେଷ ରୂପରେ ଫାଇଦା ମିଳିବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନତା ରଖିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍, କ୍ୟାରିୟର କିପରି ରହିବ, ବିଜନେସ୍ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର କିଛି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଭିଡ଼ିଓରେ ଦେବୁ। ଆଉ ଭିଡ଼ିଓ ଶେଷରେ ଆମେ କିଛି ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଏ ସମୟ ଅବଧିକୁ ଆହୁରି ଅଧିକ ଭଲ ଓ ମଙ୍ଗଳଦାୟକ କରିପାରିବେ। ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମର ଏଇ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ ବିଶେଷ ଭାବରେ ଏ 3 ଦିନର ସ୍ଥିତି। ଯଦି ବିଶେଷ ଭାବରେ କହିବା କି ସବୁଠାରୁ ପ୍ରଥମେ କି କ'ଣ ଆପଣଙ୍କ ପାଇଁ ଏ ଦିନରେ ବିଶେଷ ରୂପରେ ପଜିଟିଭ୍ ରହିବା ପାଇଁ ଯାଉଛି, ଯଦି ଆମେ ବିଶେଷ ଭାବରେ କହିବା, ଯଦି ଆପଣ ବ୍ୟବସାୟ କରୁଛନ୍ତି କିମ୍ବା ଯଦି ଆପଣ ଚାକିରି କେଉଁଠି କରୁଛନ୍ତି, ତ ନିବେଶ ପାଇଁ ମଧ୍ୟ ଆପଣଙ୍କୁ ଭଲ ଅବସର ପ୍ରାପ୍ତ ହୋଇଯିବ। ଏହା ଆପଣଙ୍କର ଆର୍ଥିକ ନିବେଶ ପାଇଁ ବହୁତ ହି ଭଲ ରହିବ, ଯାହାଦ୍ୱାରା ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତ ହେବାର ବହୁତ ଭଲ ଅବସର ପ୍ରାପ୍ତ ମଧ୍ୟ ହୋଇଯିବ। ଭାଗ୍ୟ ଭଲ ସାଥ ଦେବ, କାମ କାର୍ଯ୍ୟରେ ଭଲ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ତା ସହିତ ଚଳ ଅଚଳ ସମ୍ପତ୍ତି ଦୃଷ୍ଟିରୁ ନିବେଶ କରିବା ଆପଣଙ୍କ ପାଇଁ ବିଶେଷ ରୂପରେ ବହୁତ ହି ଭଲ ସାବ୍ୟସ୍ତ ହେବ। ସେଥିପାଇଁ ସମୟ ଆଉ ପରିସ୍ଥିତିକୁ ଦେଖି ନିବେଶର ମଧ୍ୟ ଅବସର ବା ତଲାସି ଆପଣ ନେଇଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସଫଳତା ନିହାତି ପ୍ରାପ୍ତ ହେବ ଆଉ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର କାଫି ମଜବୁତ ହୋଇଯିବ। ତା ସହିତ କୌଣସି ଅପ୍ରତ୍ୟାଶିତ ଆୟ ବା ସାୟଦ କୌଣସି ପ୍ରୋବ୍ଲେମରେ ଆପଣ ଫସି ପାରନ୍ତି। ଏ ଆୟର ଭଲ ଭାବରେ ପ୍ରୟୋଗ କରନ୍ତୁ, ଯାହାଦ୍ୱାରା କୌଣସି ଯାତ୍ରା ବା ଏମିତି କିଛି ଗତିବିଧିରେ ଯେଉଁଠି ଆପଣଙ୍କର ଉଦ୍ଦେଶ୍ୟ ଅସ୍ପଷ୍ଟ ରହିବ, ବିଚାରକୁ ଲୋକମାନଙ୍କୁ କୁହନ୍ତୁ ଯାହା ଆପଣଙ୍କ ଦିମାଗରେ ରହିଛି। ସେଥିପାଇଁ ଜରୁର ଭାବରେ ରିସର୍ଚ୍ଚ କରନ୍ତୁ, ନିଜ ଆଖପାଖର ଲୋକଙ୍କ ସହ ମିଶନ୍ତୁ, ନିଜର ବରିଷ୍ଠଙ୍କୁ ପ୍ରଭାବିତ କରିବା ପାଇଁ ଶବ୍ଦର ନିପୁଣତାର ପ୍ରୟୋଗ ମଧ୍ୟ କରନ୍ତୁ। ନିଜର କ୍ୟାରିୟରକୁ ବଢ଼େଇବା ଆଉ କିଛି ପଇସା ଭରା ଯୋଜନା ବା ରଣନୀତି ବନେଇବା ପାଇଁ ଏହା ଗୋଟେ ଶାନଦାର ସମୟ ରହିବ। ଆପଣଙ୍କର ସାଥୀ ଏବଂ ସହଯୋଗୀ ଏବେ ଆପଣଙ୍କର ସ୍ଥିତିକୁ ଜାଣିବେ। ରଚନାତ୍ମକ କାର୍ଯ୍ୟ ପ୍ରତି ମଧ୍ୟ ଆପଣଙ୍କର ବିଶେଷ ରୂପରେ ରୁଚି ବଢ଼ିବ। ଏ ଅବସରର ଅବଶ୍ୟ ଲାଭ ଉଠାନ୍ତୁ। ନୂଆ ଭାବରେ କାମ କରିବାର ମୌକାକୁ ହାତରୁ ଯିବାକୁ ଦିଅନ୍ତୁ ନାହିଁ। ନିଜର ରଚନାତ୍ମକତା ଦ୍ୱାରା ନିଜର ଘରକୁ ଖୁବସୁରତ ବନେଇ ପାରିବେ। ନିଜର କାର୍ଯ୍ୟ କ୍ଷମତାରେ ଅନ୍ୟକୁ ଆପଣ ବିଶେଷ ଭାବରେ ପ୍ରଭାବିତ କରିବେ। କାର୍ଯ୍ୟକ୍ଷେତ୍ରରେ ଲାଭର ବିଶେଷ ଯୋଗ ରହିଛି। ଆକସ୍ମିକ ଧନ ଲାଭ ମଧ୍ୟ ଏ ସମୟରେ ଆପଣଙ୍କୁ ବିଶେଷ ରୂପରେ ହୋଇପାରେ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଘରୋଇ ସମସ୍ୟାକୁ ଦୂର ମଧ୍ୟ କରିବେ, ଅନ୍ୟଥା ପ୍ରୋବ୍ଲେମ୍ ଆସିପାରେ। ନିଜ କଥାରେ ଭରସା କରନ୍ତୁ, ଘର ପରିବାରର ସଦସ୍ୟଙ୍କ ଉପରେ ଭରସା କରନ୍ତୁ, କୌଣସି ଅନ୍ୟ ବ୍ୟକ୍ତିଙ୍କ ଉପରେ ଆଦୌ ଭରସା କରନ୍ତୁ ନାହିଁ। ଅନାବଶ୍ୟକରେ ପ୍ରୋବ୍ଲେମ୍ ଉପୁଜିବ। ଏହା ସହିତ ପାରିବାରିକ ସ୍ଥିତି ଆପଣଙ୍କର ଚିନ୍ତାପୂର୍ଣ୍ଣ ରହିବ, ଯାହାଦ୍ୱାରା ଘରେ ଟିକେ ଛୋଟ ମୋଟ ପ୍ରୋବ୍ଲେମ୍ ହୋଇପାରେ। ସେଥିପାଇଁ ଘର ପରିବାରରେ ଆପୋଷିକ ସାମଞ୍ଜସ୍ୟ ବନେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଜଣେ ଆଉ ଜଣଙ୍କ ଉପରେ ଭରସା କରିକି ସବୁ କାମକୁ କରନ୍ତୁ। ନିଜର ଦାୟିତ୍ୱକୁ ନିଭେଇବାର ପୂର୍ଣ୍ଣ ପ୍ରୟାସ କରିକି ଆପଣ ମାତା ପିତାଙ୍କର ସମ୍ବନ୍ଧକୁ ମଧୁର ବନେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏମିତି ବ୍ୟକ୍ତିଙ୍କ ପାଖକୁ ଯାଆନ୍ତୁ ଯାହାଙ୍କୁ ପାଖକୁ ଯିବା ଜରୁରତ ରହିଛି, ଯେମିତି ଆପଣଙ୍କର ଭାଇ, ଭଉଣୀ, ମାତା ପିତା ବା ପଡ଼ୋଶୀ। ସେମାନଙ୍କୁ ଶାନ୍ତି ପ୍ରଦାନ କରନ୍ତୁ। ଏ ସମୟରେ ସାଂସାରିକ ଏବଂ ବ୍ୟବହାରିକ ମାମଲା ଉପରେ ଧ୍ୟାନ କେନ୍ଦ୍ରିତ କରିବାର ନାହିଁ, ବରଂ ନିଜର ଦୃଷ୍ଟିକୋଣକୁ ବଦଳାଇବା ଏବଂ ନୂଆ ବିଚାରକୁ ଭାବିବାର ସମୟ ଆସିଛି। ବହୁତ ସାରା ଲୋକ ଆପଣଙ୍କୁ ନେଇକି ଆଗକୁ ବଢ଼ିବେ। ଏହାଦ୍ୱାରା ଅଧିକତର ସମୟ ମଲ୍ଟିଟାସ୍କିଂରେ ରହିବ ବା ସେସବୁ କି କରନ୍ତୁ ଯାହା ଆପଣ କରୁଛନ୍ତି, ଆଉ ଆପଣଙ୍କୁ ଶୀଘ୍ର ହିଁ ସଫଳତା ମିଳିବ। କିଛି ନୁକସାନ ମଧ୍ୟ ଆପଣଙ୍କୁ ଏ ସମୟରେ ମିଳିପାରେ, ଯାହା ଆପଣଙ୍କ ପରିବାରକୁ ପ୍ରଭାବିତ କରିବ। ଆପଣ ବିଚଳିତ ମଧ୍ୟ ହୋଇଯିବେ। କାର୍ଯ୍ୟଭାରର ଅଧିକତା କାରଣରୁ ଜରୁରୀ କାର୍ଯ୍ୟକୁ ଆପଣ ସମୟର ସହ ପୂରା କରିପାରିବେ ନାହିଁ। ସେଥିପାଇଁ କ୍ରୋଧର ଅଧିକତା ମଧ୍ୟ ରହିବ। ନକାରାତ୍ମକ ବିଚାରଠାରୁ ଦୂରେଇ ରୁହନ୍ତୁ ଏବଂ ଅଧିକାରୀଙ୍କ ଠାରୁ ବାଦ ବିବାଦ କରିବାଠାରୁ ଦୂରେଇ ରୁହନ୍ତୁ। ଏହା ଆପଣଙ୍କ ପାଇଁ ଭଲ ରହିବ। ଆସନ୍ତୁ ଜାଣିବା ଏ ଟାଇମ୍ରେ ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ। ଆପଣଙ୍କୁ ଆପଣଙ୍କର ପ୍ରେମ ଜୀବନରେ ସମ୍ଭାଳିକି ଚାଲିବାର ଆବଶ୍ୟକତା ରହିଛି, କାରଣ ଛୋଟ ମୋଟ କଥା ବି ବଡ଼ ହୋଇପାରେ ଆଉ ତା'ର ପ୍ରଭାବ ଆପଣଙ୍କର ପ୍ରେମ ଜୀବନରେ ନକାରାତ୍ମକ ରୂପରେ ମଧ୍ୟ ଆସିପାରେ। ଆପଣଙ୍କର ପ୍ରେମ ପାଇବାର ଇଚ୍ଛା ମଧ୍ୟ ପୂରଣ ହେବ ଆଉ ସେ ବ୍ୟକ୍ତି ଆପଣଙ୍କ ଜୀବନରେ ଆସିବେ, ଯିଏ ଆପଣଙ୍କୁ ଗୋଟେ ପ୍ରିୟତମ ରୂପରେ ପ୍ରେମ ପ୍ରଦାନ କରିବେ ଆଉ ଫ୍ରେଣ୍ଡସ୍ ରୂପରେ ଆପଣଙ୍କୁ ସାଥ ମଧ୍ୟ ପ୍ରଦାନ କରିବେ। ଏ ଟାଇମ୍ ଆପଣଙ୍କ ଲଭ୍ ଲାଇଫ୍ ପାଇଁ ବହୁତ ହି ଶାନଦାର ଆଉ ବହୁତ ହି ବେଷ୍ଟ ରହିବ। ପ୍ରତିଟି ସ୍ଥିତିରେ ନୂଆ ନୂଆ ମୌକା ଆପଣଙ୍କୁ କହିବାକୁ ଗଲେ ପ୍ରାପ୍ତ ହେବା ପାଇଁ ଯାଉଛି। ଏ ଦିନର ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠେଇବାର ରହିଛି। ଯଦି କହିବା ଆପଣଙ୍କର ବ୍ୟବସାୟ କ୍ୟାରିୟର ବିଷୟରେ, ତ ବିଶେଷ ଭାବରେ ବ୍ୟବସାୟ ଗତିବିଧି ଆପଣଙ୍କର ସଫଳ ହେବ। କାରବାରରେ ବିଶେଷ ଭାବରେ ଧନଲାଭର ସ୍ଥିତି ରହିଛି। ପ୍ରପର୍ଟି, ସେୟାର ବଜାରରେ ବିଶେଷ ଭାବରେ ନିବେଶ କରିବା ଆପଣଙ୍କ ପାଇଁ ଲାଭଦାୟକ ରହିବ। ଅନାବଶ୍ୟକ ଖର୍ଚ୍ଚର ଅଧିକତା ରହିବ, ଯାହାର କଣ୍ଟ୍ରୋଲ କରିବାର ଆବଶ୍ୟକତା ରହିଛି। ଏହା ସହ ଚାକିରି କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏ ଦିନ ବହୁତ ଭଲ ରହିବ। ବିଦ୍ୟାର୍ଥୀଙ୍କ ପାଇଁ ଟାଇମିଂ ମିଲାଜୁଲା ରହିବା ପାଇଁ ଯାଉଛି। ତ ଯଦି କହିବା ଆପଣଙ୍କ ପାଇଁ ବିଶେଷ ଭାବରେ ବ୍ୟାପାର ସମ୍ବନ୍ଧିତ କୌଣସି ଯାତ୍ରାରେ ଯିବାର ଯୋଗ ବନୁଛି। କୋର୍ଟ କଚେରୀ ସମ୍ବନ୍ଧିତ କୌଣସି ଭଲ ଖୁସି ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଏହା ସହିତ ଯଦି କହିବା, ଯେଉଁ ଲୋକମାନେ ସରକାରୀ କ୍ଷେତ୍ରରେ ଚାକିରି କରୁଛନ୍ତି, ତ ସେମାନଙ୍କୁ ଶୀଘ୍ର ହିଁ ସରକାରୀ ସୁଖ ପ୍ରାପ୍ତ ହେବ। ଆପଣଙ୍କର ଆମଦାନୀରେ ବହୁତ ଭଲ ବୃଦ୍ଧି ମଧ୍ୟ ଆଗକୁ ଆସୁଥିବା ଟାଇମ୍ରେ ଦେଖିବା ପାଇଁ ମିଳିବ। ତା ସହିତ ସମୟ ଆପଣଙ୍କ କ୍ୟାରିୟର ପାଇଁ ବହୁତ ହି ଅନୁକୂଳ ରହିବ ଆଉ ଆପଣଙ୍କୁ ସରକାରୀ କ୍ଷେତ୍ରରେ କାଫି ଫାଇଦା ମଧ୍ୟ ହେବ। ଆପଣ ଆପଣଙ୍କର କାର୍ଯ୍ୟ ପାଇଁ ସ୍ୱୟଂ ଉପରେ ଭରସା କରିକି ରହିବାକୁ ପଡ଼ିବ। ବେରୋଜଗାରଙ୍କୁ ରୋଜଗାର ନୂଆ ଅବସର ମଧ୍ୟ ପ୍ରାପ୍ତ ହେବ। ବ୍ୟାପାର ଧନ୍ଦାରେ ବହୁତ ଭଲ ଲାଭ ମିଳିବାର ସମ୍ଭାବନା ରହିଛି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚର ଯେହେତୁ ଅଧିକତା ରହିବ, ତେଣୁ ଟିକେ ସାବଧାନ ରୁହନ୍ତୁ। ଯଦି କହିବା ଏ ସମୟରେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ, ତ ସ୍ୱାସ୍ଥ୍ୟରେ କୌଣସି ପ୍ରକାରର ସ୍ୱାସ୍ଥ୍ୟ ରିଲେଟେଡ଼୍ ଗମ୍ଭୀର ସମସ୍ୟାର ସାମ୍ନା କରିବା ପାଇଁ ବିଶେଷ ରୂପରେ ପଡ଼ିପାରେ। ସେଥିପାଇଁ କୌଣସି ପ୍ରକାରର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଉତ୍ପନ୍ନ ହେବା ଦ୍ୱାରା ସମୟ ପୂର୍ବରୁ ଉପଚାର କରିବାର ବହୁତ ଭଲ ଆବଶ୍ୟକତା ରହିଛି, ଯାହାଦ୍ୱାରା ସମୟ ଥାଉ ଥାଉ କୌଣସି ବି ବଡ଼ ପ୍ରୋବ୍ଲେମରୁ ଆପଣ ବାହାରକୁ ବାହାରି ପାରିବେ। ସାବଧାନ ରୁହନ୍ତୁ। ଏଥିପାଇଁ ଆପଣ ନିଜର ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଯଦି ବିଶେଷ ଉପାୟ ବିଷୟରେ କହିବା, ସ୍ନାନ ଆଦି ଆପଣ କରିସାରିବା ପରେ ବିଶେଷ ଭାବରେ ବହୁତ ହିଁ ପ୍ରେମ ପୂର୍ବକ ସାବୁଦାନାର କ୍ଷୀରି ବନାନ୍ତୁ ଆଉ ସେ କ୍ଷୀରିରେ ଆପଣ ଚିନି ବଦଳରେ ମିଶ୍ରି ମିଶାନ୍ତୁ। ଯେବେ ଏ କ୍ଷୀରିଟି ପ୍ରସ୍ତୁତ ହୋଇଯିବ, ସେଥିରେ ଆପଣ ଅଳ୍ପ ଟିକେ କେଶର ପକାନ୍ତୁ ଆଉ ତାପରେ ଆପଣ ସେ କ୍ଷୀରିଟିକୁ ନେଇ ସବୁଠାରୁ ପ୍ରଥମେ ମା ଲକ୍ଷ୍ମୀଙ୍କୁ ଭୋଗ ଲଗାନ୍ତୁ। ଏହାପରେ ଆପଣ ସେ କ୍ଷୀରିକୁ ମା ଲକ୍ଷ୍ମୀଙ୍କ ଆଗରେ ରଖିକି ଘର ପରିବାରରେ ବାଣ୍ଟି ଦିଅନ୍ତୁ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ ବହୁତ ଅଧିକ ପ୍ରସନ୍ନ ହେବେ ଏବଂ ଆପଣଙ୍କର ସବୁ କଷ୍ଟକୁ ଦୂର କରିବେ। ଯାହା ବି ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଚାଲିଛି, ସବୁ ଦୂର ହେବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଚ୍ୟାନେଲରେ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।